ସୁଖ ଦୁଃଖ ଯନ୍ତ୍ରଣା ଏହାକୁ ନେଇ ମଣିଷ ଜୀବନ ଗତିଶୀଳ। ଏହାକୁ ଛାଡ଼ି କେହି କୌଣସି ପରିସ୍ଥିତିରେ ଜିଇଁପାରିବ ନାହିଁ। କିନ୍ତୁ ଅଗଷ୍ଟ 1-7 ତାରିଖ ଭିତରେ 6 ରାଶିର ବ୍ୟକ୍ତିଙ୍କ ଭାଗ୍ୟ ଚମକିବ, ହସ ଓ ଖୁସିରେ ଜୀବନ ଅତିବାହିତ ହେବ। ଜ୍ୟୋତିଷଶାସ୍ତ୍ର ଅଣନାରୁ ଏହା ଜଣାପଡ଼ିଛି। ଆସନ୍ତୁ ଜାଣିବା ଏହି ରାଶିଗୁଡ଼ିକ ବିଷୟରେ। ଜ୍ୟୋତିଷଶାସ୍ତ୍ର ଅନୁସାରେ ମେଷ, ମିଥୁନ, ଧନୁ, ସିଂହ, ମୀନ ଓ କୁମ୍ଭ ରାଶିର ବ୍ୟକ୍ତିଙ୍କ ଭାଗ୍ୟ 1-7 ତାରିଖ ଭିତରେ ଖୋଲିଯିବ। ନୂଆ କାମ କରିବା ପାଇଁ ଉତ୍ସାହ ମିଳିବ, ସବୁବେଳେ ଖୁସିରେ ରହିବେ, ସବୁ କ୍ଷେତ୍ରରେ ପରିବାର ଲୋକଙ୍କ ସହଯୋଗ ମିଳିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଦୀର୍ଘ ଦିନରୁ ଅଟକିଥିବା କାମ ମଧ୍ୟ ହୋଇଯିବ, ଜୀବନରେ ଥିବା ସବୁ ଦୁଃଖ ମଧ୍ୟ ଦୂର ହୋଇଯିବ, ବିପଦ ସମୟରେ ସହଯୋଗ ମିଳିବ। ପ୍ରେମିକ ଓ ପ୍ରେମିକାଙ୍କ ପାଇଁ ଖୁସି ଖବର, ସେମାନେ ଚାହିଁଲେ ସେମାନଙ୍କ ସମ୍ପର୍କ ଆଗେଇ ନେଇପାରିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ଭଲ ଫଳ ଲାଭ କରିବେ, ବ୍ୟବସାୟରେ ମଧ୍ୟ ଭଲ ସଫଳତା ମିଳିବ। ଏବଂ ଏହି ରାଶି ମଧ୍ୟରୁ କେହି ଯଦି ରାଜନୀତିରେ ଥାଆନ୍ତି ତାହେଲେ ତାଙ୍କ କ୍ୟାରିଅରରେ ଏକ ବଡ଼ ମୋଡ଼ ଆସିବ ଏବଂ ଏକ ବଡ଼ ପରିବର୍ତ୍ତନ ମଧ୍ୟ ଦେଖାଦେବ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ ତେବେ ଭିଡ଼ିଓରେ ଗୋଟେ ଲାଇକ୍ ଦିଅନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ